ଏକ୍ସକ୍ଲୁସିଭ୍ ଫଟୋ ଆପଣଙ୍କ ସାମ୍ନାରେ ରହିଛି। ଶର୍ମିଷ୍ଠା ରାଉତ ଗିରଫ ହେବା ପରର ଏହି ଫଟୋ ଏକ୍ସକ୍ଲୁସିଭ୍ ଚିତ୍ର ଆପଣଙ୍କ ସମ୍ମୁଖରେ ରହିଛି ଏବଂ ଶର୍ମିଷ୍ଠା ରାଉତ ଯିଏକି ମାନସ ସ୍ୱାଇଁ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଥିଲା, ଯିଏ ଫେରାର ରହିଥିଲେ ତାଙ୍କୁ ଆଜି ପୁଲିସ ଗିରଫ କରିଛି ଏବଂ ତା ପରର ଏହି ଫଟୋ ସାମ୍ନାକୁ ଆସୁଛି। ସୌଭାଗ୍ୟ ଆମ ସହିତ ଯୋଡ଼ିଛନ୍ତି। ସୌଭାଗ୍ୟ, ଏହି ଏକ୍ସକ୍ଲୁସିଭ୍ ଫଟୋ ଏବେ ସାମ୍ନାକୁ ଆସିଛି। ନିଶ୍ଚିତ ଭାବରେ ଦେଖନ୍ତୁ, ସେମାନଙ୍କୁ ଗିରଫ କରିବା ପରର ପ୍ରଥମ ଫଟୋ ବର୍ତ୍ତମାନ ସୁଦ୍ଧା ଆସିଛି ଏବଂ ଦୁଇଟି ଫଟୋ ବର୍ତ୍ତମାନ ସୁଦ୍ଧା ଆସିଛି ଏବଂ ଏହାର ପରେ ଝୁନା ଭୋଇଙ୍କ ଫଟୋ ମଧ୍ୟ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଲାଣି। ଯେତେବେଳେ ତାଙ୍କୁ କ୍ରାଇମବ୍ରାଞ୍ଚ ତାଙ୍କ ଗୋଟିଏ ଜାଗା ରଖି ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରୁଛି ଏବଂ ଯେହେତୁ କ୍ରାଇମବ୍ରାଞ୍ଚ ତାଙ୍କୁ ବର୍ତ୍ତମାନ ସୁଦ୍ଧା ନେଇକି ଜେମେସି କୋର୍ଟରେ ଚାନ୍ଦବାଲର ଜେମେସି କୋର୍ଟରେ ନେଇକି ତାଙ୍କୁ ପ୍ରଡ୍ୟୁସ୍ କରିବ ଏବଂ ତା ପୂର୍ବରୁ ତାଙ୍କୁ ବହୁତ ଗୁଡ଼ିଏ ସମୟ ବର୍ତ୍ତମାନ ସୁଦ୍ଧା ତାଙ୍କର ଅଛି ଏବଂ ଯେହେତୁ ସମୟ ବର୍ତ୍ତମାନ ସୁଦ୍ଧା ତାଙ୍କର ରହିଛି ସେଥିପାଇଁ ସେଇ ସମୟ ଭିତରେ ବହୁତ କିଛି ତଥ୍ୟ ମଧ୍ୟ ହୁଏତ ହାସଲ ହେଇପାରେ ଏବଂ ଚିପ୍ ବାବଦରେ ହୁଏତ ବହୁତ କିଛି ତଥ୍ୟ କ୍ରାଇମବ୍ରାଞ୍ଚକୁ ମିଳିପାରେ। ସେଥିପାଇଁ କି ବର୍ତ୍ତମାନ ତିନୋଟି ଫଟୋ ବର୍ତ୍ତମାନ ବିଶେଷ ସୂତ୍ରରୁ ମିଳୁଛି, ଦୁଇଟି ଫଟୋରେ ଶର୍ମିଷ୍ଠା ରହିଛନ୍ତି ଏବଂ ଅନ୍ୟ ଫଟୋରେ ଝୁନା ଭୋଇ ମଧ୍ୟ ରହିଛି। ବଡ଼ କଥା ହେଉଛି ଏମାନଙ୍କୁ ଅଲଗା ଅଲଗା ରଖାଯାଇଛି। ଆପଣ ଦେଖିବେ ଦୁଇଟି ଯାକ ଫଟୋକୁ ଯଦି କମ୍ପେୟାର କରିବେ, ଦେଖନ୍ତୁ ଜଣେ ଲେଡି ଅଫିସର ତାଙ୍କୁ ଶର୍ମିଷ୍ଠା ଗୋଟେ ଜାଗାରେ ଜଗି ବସିଛନ୍ତି ଏବଂ ଅନ୍ୟ ଜାଗାରେ ଆଉ ଗୋଟେ ଘରେ ଆଉ ଗୋଟେ ଚେୟାରରେ ବସା ହେଇଛି ଝୁନା ଭୋଇଙ୍କୁ। ତେବେ ଏମାନଙ୍କଠୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହା ସୂତ୍ରରୁ ଖବର ମିଳୁଛି ଏମାନଙ୍କ ଠାରୁ ଚିପ୍ ବାବଦରେ ବହୁତ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ପଚରା ଗଲାଣି, ଏମାନଙ୍କ ଠାରୁ ଅଧିକ ତଥ୍ୟ ହାସଲ କରାଯାଉଛି ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚର କେବଳ ଗୋଟିଏ ଫୋକସ୍ ରହୁଛି ଯେ ମେମୋରି ଚିପ୍ଟିକୁ କୋଉଠି ରଖାଯାଇଛି, ମେମୋରି ଚିପ୍ଟି ସେମାନେ ମାନସ ସ୍ୱାଇଁ ଠାରୁ ପାଇଥିଲେ ନା ପାଇନଥିଲେ ଏବଂ ପାଇବା ପରେ ତାଙ୍କୁ ହତ୍ୟା କରିଥିଲେ ନା ପାଇବା ପୂର୍ବରୁ ହତ୍ୟା କରିଦେଇଥିଲେ, ଏଭଳି ଗୋଟେ ବଡ଼ କଥା ଆସୁଛି। ଏବଂ ଏଇ ଯୋଉ ଚିପ୍ କଥା କୁହାଯାଉଛି, ଏଇ ଯୋଉ ବିଭିନ୍ନ ଜାଗାରେ ଏମାନେ ବୁଲାବୁଲି କରୁଛନ୍ତି, ସେମାନେ କୋଉ ଜାଗାରେ ଚିପ୍ଟିକୁ ରଖିଦେଇଛନ୍ତି କି, ତ ସେ ଜାଗାକୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଯିବ ଏବଂ ହଠାତ୍ ଏମାନେ ଭଦ୍ରକରେ କେମିତି ହଠାତ୍ କେମିତି ଏମାନେ ଫେରାର ହେଇଗଲେ ଏବଂ ହଠାତ୍ କେମିତି ଆସିକି ଭଦ୍ରକରେ ପହଞ୍ଚିଲେ ସେ ଦିଗରୁ ମଧ୍ୟ ଇନଭେଷ୍ଟିଗେସନ୍ କରାଯାଉଛି। ତେବେ ଯେହେତୁ ବର୍ତ୍ତମାନ ସୁଦ୍ଧା କିଛି ସମୟ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଅଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ ଯେହେତୁ ବର୍ତ୍ତମାନ ସୁଦ୍ଧା କୋର୍ଟରେ ପ୍ରଡ୍ୟୁସ୍ କରାଯିବ, କୋର୍ଟ ଚାଲାଣ କରାଯିବ ଏବଂ ସେମାନଙ୍କୁ ରିମାଣ୍ଡ ଆଣିବା ପାଇଁ ମଧ୍ୟ ବିଭିନ୍ନ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଉଛି, ଏହାରି ଭିତରେ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି ଚିପ୍ ବାବଦରେ। ଏବଂ ଏଇ ଯୋଉ ଫଟୋ ଆପଣ ଦେଖି ଗୋଟେ ଜିନିଷ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ ଅଲଗା ଅଲଗା ଏମାନଙ୍କୁ କାହିଁକି ଜେରା କରାଯାଉଛି, କାହିଁକିନା ଏମାନେ ଯେହେତୁ ଅଭିଯୁକ୍ତ ଅଛନ୍ତି, ଏମାନେ ଯେହେତୁ ହତ୍ୟାକାରୀ ଅଛନ୍ତି, ଏମାନେ ହୁଏତ ପୁଲିସକୁ କିଛି ଭୁଆଁ ବୁଲେଇ ଥାଇପାରନ୍ତି, ପୁଲିସ ଠାରୁ କିଛି ତଥ୍ୟ ଲୁଚେଇ ଥାଇପାରନ୍ତି, ସେଥିପାଇଁ କି ଏମାନଙ୍କୁ ଅଲଗା ଅଲଗା ଜେରା କରାଗଲେ ହିଁ ଏମାନଙ୍କଠାରୁ ଅଧିକ ତଥ୍ୟ ହାସଲ କରାଯାଇପାରିବ। ଝୁନା ଭୋଇ ଯେଉଁ ପ୍ରଶ୍ନର ଉତ୍ତର ଦେବେ ସେଇ ପ୍ରଶ୍ନର ଉତ୍ତରକୁ କ୍ରସ୍ କ୍ୱେଶ୍ଚିନ୍ ହିସାବରେ ନିଆଯିବ ଏବଂ ତାଙ୍କୁ ଶର୍ମିଷ୍ଠାଙ୍କୁ ପଚରାଯିବ ଏବଂ ଶର୍ମିଷ୍ଠା ଯୋଉ ଉତ୍ତର ଦେବେ ତାକୁ ମଧ୍ୟ ଠିକ ଭାବରେ ପଚରାଯିବ, ସେଇଭଳି ଭାବରେ ପଚରାଯିବ ଝୁନା ଭୋଇଙ୍କୁ। ତ ଏମାନେ ନିଜ ପକ୍ଷ କେମିତି ରଖୁଛନ୍ତି ଏବଂ ନିଜକୁ ଏ ହତ୍ୟାକାରୀମାନେ ନିଜକୁ କ'ଣ କହୁଛନ୍ତି ପୁଲିସ କଷ୍ଟଡିରେ, ତାହା ହୁଏତ କିଛି ସମୟ ପରେ ପଦାକୁ ଆସିପାରେ। ସ୍ୱସ୍ତିକା, ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଆଲୋଚନା ପାଇଁ।